ପୁଣି ସାମ୍ନାକୁ ଆସିଲା ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର। ଏଠି ଗୋଟିଏ ଶ୍ରେଣୀଗୃହରେ 8ଟି କ୍ଲାସ୍। ରାଜ୍ୟ ସରକାର 5T ଯୋଜନାରେ ଅନ୍ତର୍ଭୁକ୍ତ କରି ବିଭିନ୍ନ ସ୍କୁଲ କଲେଜକୁ ନୂତନ ଚକ୍ ଚକ୍ କରୁଥିବା ବେଳେ ବାସ୍ତବ ଚିତ୍ର ପଦାରେ ପଡ଼ିଛି। ଆସନ୍ତୁ ଦେଖିବା ପାନ୍ଧଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ ରିପୋର୍ଟ। ଶିକ୍ଷାର ବିକଳ ଚିତ୍ର। ଭଙ୍ଗା ଛାତ ତଳେ ଗଢ଼ା ଚାଲିଛି କୋମଳମତୀଙ୍କ ଭବିଷ୍ୟତ। ବିପଦପୂର୍ଣ୍ଣ ଅବସ୍ଥାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ କୋଠରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା। ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଅବ୍ୟବସ୍ଥା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଛାତ ଫାଟି ଆଁ କରିଛି, ଭଙ୍ଗା ଛାତରେ ରଡ୍ ଜଳଜଳ ହୋଇ ଦିଶୁଛି। ଏମିତି ଭଙ୍ଗା ଛାତ ତଳେ ବିପଦପୂର୍ଣ୍ଣ ଅବସ୍ଥାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କେତେବେଳେ ଯେ କ'ଣ ଅଘଟଣ ଘଟିନଯିବ କେହି ବି କହିପାରିବେ ନାହିଁ। ଏ ଦୃଶ୍ୟ ଖୋଦ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଜିଲ୍ଲା ମୟୂରଭଞ୍ଜର ତିରିଙ୍ଗ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ପାନ୍ଧଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିଛି ଏମିତି। ଭଗ୍ନ ଅବସ୍ଥାରେ ଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ବିଦ୍ୟାଳୟରେ ମାତ୍ର ଗୋଟିଏ ହିଁ ଶ୍ରେଣୀ, ଆଉ ସିଏ ବି ଭଗ୍ନ ଅବସ୍ଥାରେ। ଏତେ ଶୋଚନୀୟ ଅବସ୍ଥା ହୋଇଛି, ଯାହାକୁ ନ କହିବାଟା ହିଁ ଭଲ। ଯେ ଗୋଟିଏ କ୍ଲାସରୁମ୍ରେ ଆମର 8ଟା କ୍ଲାସ୍ ଅଛି, ଯେଉଁଟା ଗୋଟିଏ ରୁମ୍ରେ ସେମାନେ ପାଠ ପଢ଼ୁଛନ୍ତି। ଅନ୍ୟ ସବୁ ବିଲ୍ଡିଂ ଆମର ଯେମିତି ଅଛି ସବୁ ଶୋଚନୀୟ ଅବସ୍ଥା, ଛାତ ଗୁଡ଼ା ପଡ଼ିଯାଉଛି, ଦୁଇଟା ଆମର ଲକ୍ ହେଇକି ପଡ଼ୁଛି। ଏଇ ନେଇକି ଆମର ସରପଞ୍ଚ ପାଖରେ ବି ଦରଖାସ୍ତ ଦିଆହେଇଥିଲା, ଆମର ଜେଇକୁ ବି ଦିଆହେଇଥିଲା, ପିଏସ୍ ମେମ୍ବରକୁ ବି ଜଣା ହେଇଥିଲା, ଆମର ବିଡ଼ିଓଙ୍କୁ ବି ଜଣା ହେଇଛି, ସମସ୍ତେ ଆସିକି ବି ଦେଖିଛନ୍ତି। ତଥାପି ଆମର ଏ ସ୍କୁଲର ଶୋଚନୀୟ ଅବସ୍ଥା ଏମିତି ହିଁ ଅଛି। ଯେ ପାନ୍ଧଡ଼ା ଗୋଟେ ଏମିତି ଗ୍ରାମ ଅଛି ଯେ ସେଇଟା ସ୍କୁଲକୁ ଦେଖିବାକୁ କେହି ମଧ୍ୟ ନାହାନ୍ତି। ବାରମ୍ବାର ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆଜି ସରକାର 25 ବର୍ଷ ସରକାର ଗଠନ କରିଛନ୍ତି, କିନ୍ତୁ ଅବସ୍ଥା ଏମିତି ଅଛି ଆଜି ଯେ ସେ ସରକାର ପୁଣି ଯଦି ଆସେ ଏଠୁକୁ ତାହେଲେ ଆମେ ସରକାର ଗଠନ କରିବାକୁ ଦେବୁ ନାହିଁ। ଆମ ସ୍କୁଲର ଅବସ୍ଥା ମାନେ ପିଲାମାନେ ପଢ଼ୁଛନ୍ତି ଏମିତି ଯେ ମାନେ ଏତେ ଅବସ୍ଥାରେ ମାନେ ପଢ଼ୁଛନ୍ତି, ମାନେ ଆମେ ବି ମାନେ ଇଏ ହେଇଯାଉଛୁ, କନଫ୍ୟୁଜ୍ ହେଇଯାଉଛୁ। ଛାତ ଗୁଡ଼ା ସବୁ ପଡ଼ିଯାଉଛି, ତାପରେ ଲାଟ୍ରିନ୍ ବାଥରୁମ୍ ପାଇଁ ବି ବହୁତ ଅସୁବିଧା। ଛୁଆମାନେ ମାନେ ଖେଳ ପଡ଼ିଆ ବି ନାହିଁ, ଖେଳି ପାରୁନାହାନ୍ତି। କ୍ଲାସ୍ ଅଛି 8ଟା କ୍ଲାସ୍, କିନ୍ତୁ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, ମାନେ ଗୋଟେ ରୁମ୍ରେ ପଢ଼ୁଛନ୍ତି। ସେଇଠି ଏପଟେ ସେପଟେ ମୁହଁ କରି ପଢ଼ୁଛନ୍ତି, ଆଉ ଛୁଆମାନଙ୍କର ବହୁତ ପଢ଼ାପଢ଼ା ଅସୁବିଧା ହେଇଯାଉଛି। ଆମର ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବିଦ୍ୟାଳୟକୁ ପିଲା ଛାଡ଼ିବାକୁ ନାରାଜ ଅଭିଭାବକ। ସେପଟେ ବିଦ୍ୟାଳୟର ଶୌଚାଳୟ ବି ଭାଙ୍ଗି ପଡ଼ିଛି, ସ୍କୁଲରେ ଖେଳ ପଡ଼ିଆଟିଏ ବି ନାହିଁ। ତେଣୁ ଏମିତି ପରିବେଶରେ କୁନି କୁନି ପିଲା କେମିତି ନିଜ ଭବିଷ୍ୟତ ଗଢ଼ିବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏନେଇ ବାରମ୍ବାର ଗ୍ରାମବାସୀ, ପଞ୍ଚାୟତରୁ ନେଇ ବ୍ଲକ ଏବଂ ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଫଳ ଶୂନ। ସ୍କୁଲଟା ଆମର ପୁରା ଅବସ୍ଥା ହେଇଯାଇଛି, ପୁରା ଭାଙ୍ଗି ଯାଉଛି ସାହୁ, ଆଉ ଛୁଆକୁ ସ୍କୁଲକୁ ଆଣୁଛୁ, ବହୁତ କଷ୍ଟରେ ରହିଛନ୍ତି, ଆଉ ପୁରା ଏଇ ଛାତ ଗୁଡ଼ା ପଳେଇ ଯାଉଛି। ଆମକୁ ବହୁତ ଦୟା ଲାଗୁଛି, ଛୁଆକୁ ଆଣୁ ନିମିତି ଲାଗୁଛି, ଆଉ ଛୁଆମାନେ ଯେଉଁ କଷ୍ଟରେ ପଠାଉଛୁ ସ୍କୁଲକୁ ଆମେ ଜାଣୁଛୁ ସେଠୁ, ଆଉ ସରକାର ମାନେ ଆମକୁ କେହି ଦେଖୁନାହାନ୍ତି। ସରକାର ମାନେ ଆମର ଜୀବନ ସାହିତ୍ୟରେ ଖେଳ ଖେଳୁଛନ୍ତି ଛୁଆମାନଙ୍କ ସହିତ। ସରକାର ଆମକୁ ଧ୍ୟାନ ଦେଉନାହାନ୍ତି, ସବୁ ରୁମ୍ ଗୁଡ଼ା ଭାଙ୍ଗି ଯାଇଛି। ସବୁ ଛୁଆ କାଠି ପଢ଼ୁଛୁ 8 କ୍ଲାସ୍ 1ରୁ ଅଷ୍ଟମ ଶ୍ରେଣୀ। ଆମେ ଚାହୁଁଛୁ ଶିକ୍ଷକ ଦରକାର, ଆଉ ଗୃହ ସ୍କୁଲ 2ଟି ସାର୍ ଥାନ୍ତି, ଏପଟେ ଜଣେ ସେପଟେ ଜଣେ, ଇଆଡ଼େ ଚତୁର୍ଥ ତ ସିଆଡ଼େ ପଞ୍ଚମ। ନା ସାର୍, ସବୁ ବହି ତ ପଢ଼ା ହୁଏନି, ଗୋଟେ ଦୁଇଟା, ଆଉ ସବୁ ଆମେ ଶିକ୍ଷା ପାଇନପାରୁ। ଆମେ ମାନେ ନୂଆ ଶ୍ରେଣୀଗୃହ ଯାଉଛୁ, ଆଉ ସ୍କୁଲରେ ସାର୍। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଏହି ବିଦ୍ୟାଳୟ ପ୍ରତି କେବେ ଧ୍ୟାନ ଆକର୍ଷଣ କରୁଛନ୍ତି ଏବଂ ନୂତନ ଶ୍ରେଣୀଗୃହ ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ ପାନ୍ଧଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।